ସ୍ଥାନାଙ୍କ ଜ୍ୟାମିତି ବା କୋଅର୍ଡିନେଟ୍ ଜିଓମେଟ୍ରିର ଏହି ଭିଡ଼ିଓକୁ ତୁମମାନଙ୍କୁ ସ୍ୱାଗତ। ଗତ ଭିଡ଼ିଓରେ ଆମେ XY ସମତଳ ଉପରେ ସ୍ଥାନାଙ୍କ ବିନ୍ଦୁର ଲେଖଚିତ୍ର କରିବା ଶିଖିଲେ। ଆଜି ଆମେ ଏହା ସହ ଜଡ଼ିତ କିଛି ତଥ୍ୟ ଉପରେ ଆଲୋଚନା କରିବା। ଚାଲ ଆରମ୍ଭ କରିବା। କହିପାରିବ କି ଏହି ସ୍ଥାନାଙ୍କ ବିନ୍ଦୁ ଦ୍ୱୟ ମଧ୍ୟରୁ କେଉଁ ଦୁଇଟାର ଏକ୍ସ ଅକ୍ଷରୁ ଦୂରତା ସମାନ ଅଟେ? ମୁଁ ତୁମମାନଙ୍କୁ ଗୋଟିଏ ସଂକେତ ଦେଉଛି। ଏଠାରେ ଲେଖଚିତ୍ର କରି ଯାଞ୍ଚ କରିବାର ଆବଶ୍ୟକତା ନାହିଁ। ତମେ ଉତ୍ତର ଜାଣିବା ପାଇଁ ଭିଡ଼ିଓକୁ ଅଟକାଇ ପାରିବ। ସର୍ବପ୍ରଥମେ ଆମେ କିଛି ମୂଳ କଥା ଉପରେ ଧ୍ୟାନ ଦେବା। ଏକ୍ସ ଅକ୍ଷରୁ କୌଣସି ବି ବିନ୍ଦୁର ଦୂରତା ତାର ୱାଇ ସ୍ଥାନାଙ୍କ ହୋଇଥାଏ, ଅର୍ଥାତ୍ ଯେଉଁ ଯୁଗ୍ମର ୱାଇ ସ୍ଥାନାଙ୍କ ସମାନ ଅଟେ, ସେହି ବିନ୍ଦୁର ଏକ୍ସ ଅକ୍ଷର ଦୂରତା ସମାନ ହେବ। ଏହି ପ୍ରକାରେ -ୱାଇ ଅକ୍ଷରୁ କୌଣସି ବିନ୍ଦୁର ଦୂରତା ତାର ଏକ୍ସ ସ୍ଥାନାଙ୍କ ହୋଇଥାଏ, ଅର୍ଥାତ୍ ଯେଉଁ ଯୁଗ୍ମର ଏକ୍ସ ସ୍ଥାନାଙ୍କ ସମାନ ଅଟେ, ସେହି ବିନ୍ଦୁଗୁଡ଼ିକର ୱାଇ ଅକ୍ଷର ଦୂରତା ସମାନ ହେବ। ଏହି ବିକଳ୍ପ ମଧ୍ୟରୁ ତୃତୀୟ ବିକଳ୍ପଟି ସଠିକ୍ ଉତ୍ତର ଅଟେ। ତମେ ଏହି ବିକଳ୍ପକୁ XY ସମତଳରେ ଲେଖଚିତ୍ର କରି ନିଜ ଉତ୍ତର ଯାଞ୍ଚ କରିପାରିବ। ଆଶା କରେ କି ତମେମାନେ ଏହି ପ୍ରକାର ପ୍ରଶ୍ନର ଉତ୍ତର ଅତି ସହଜରେ ଦେଇପାରିବ। ତେବେ କୁହ ଯେ ଦିଆଯାଇଥିବା ଏହି ସ୍ଥାନାଙ୍କ ବିନ୍ଦୁ ଦ୍ୱୟ ମଧ୍ୟରୁ କେଉଁ ଦୁଇଟାର ଦୂରତା ୱାଇ ଅକ୍ଷଠାରୁ ସମାନ ଅଟେ? ଭିଡ଼ିଓକୁ ଅଟକାଇ ତମେମାନେ ଏହି ପ୍ରଶ୍ନର ସମାଧାନ କରିପାର। ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ବିକଳ୍ପ 2, ଯାହାର ଏକ୍ସ ସ୍ଥାନାଙ୍କ ସମାନ ଅଟେ। ତମେ ଏହି ବିକଳ୍ପର XY ସମତଳରେ ଚିତ୍ରଲେଖ କରି ମଧ୍ୟ ଏହାର ଉତ୍ତର ଯାଞ୍ଚ କରିପାରିବ। ପିଲାମାନେ, ଆଜିର ଏହି ଭିଡ଼ିଓକୁ ଆମେ ଏଇଠି ସମାପ୍ତ କରିବା। ଏହି ଅଧ୍ୟାୟରେ ଆମେ XY ସମତଳରେ ସ୍ଥାନାଙ୍କ ବିନ୍ଦୁର ଲେଖଚିତ୍ର କରିବା ସହିତ ଜଡ଼ିତ ଆଉ କିଛି ତଥ୍ୟ ଉପରେ ଆଲୋଚନା କରିଲେ। ଆଗାମୀ ଭିଡ଼ିଓରେ ପୁଣି ଦେଖାହେବ। ଧନ୍ୟବାଦ।